शिक्षा भित्तिभूमि मजबूत करवा लगी सरकारंकर बहुते योजना हेले विभागीय अधिकारीकर काम खेली लगी भंगा ततरा अवस्थाने पड़ी रही छे स्कूल घर माने केन कांत फाटिकिना आ करी छे तो आर केनु दिसुछे लुहार छड़ खाली सेतकी नाही से स्कूल ने मास्टर भी नाही न नुआपड़ा सिनापाली नु देखो रिपोर्ट अव्यवस्था भितरे स्कूल घर पांचटा क्लास के पढ़ुछन छने मास्टर पिलांकर पाठ पढ़वा लागि नाही न दरकारी व्यवस्था केनो कांत फाटला न तो आर केनो दिसुचे लुआ छड़ आमर राइजे एंता चली छे पिलांकर भविष्यत गढ़ा विपद भितरे पाठ पढ़ा जाउछे इटा हेउछे नुआपड़ा जिला सिनापाली ब्लॉक मखापतर पंचायत मालपड़ा प्राथमिक स्कूल रा चित्र 2002 मसियाने स्थापित हितबार स्कूल ने पहला नो 5 क्लास तक रही छे 46 जन पिला टोटल पढ़ुछन आर इमानक लागि रही छन मात्र झने मास्टर दुईटा कोठरी ने अदल बदल हे कि पाठ पढ़ुछन सुनुन स्कूल रा अव्यवस्था ने किना पिला आर अभिभावक काण कहुछ आमो स्कूल रे गोटी आंग्या अछ जे आमकु ई क्वार्टर रे गले से क्वार्टर को पढ़ाई न पारंती आमो स्कूल भांगी टूटी जाई छे केते बेले का के सीमेंट पड़ी गले आमे केता करमु ଏଥିର୍ ଲାଗି ଆମେ ସରକାରକେ କହୁଛୁ କି ଆମର ସ୍କୁଲକେ ବନେଇ ଦିଅନ୍ ମୁଖାପଦର ପଞ୍ଚାୟତର ମାଲପଡ଼ା ଗାଁ ଗୋଟେ ବହୁତ ଅସୁବିଧାରେ ଅଛି ଶିକ୍ଷକ ଅଭାବ 3 ମାସ ହେଲା ଦୀର୍ଘ 3 ମାସ ଧରିକରି ଜଣେ ଶିକ୍ଷକ ପାଠ ପଢ଼ଉଛନ୍ ଆର୍ ସ୍କୁଲର ପରିସ୍ଥିତି ବି ଶୋଚନୀୟ ପୁରା ଭାଙ୍ଗି ରୁଚି ଗଲାନା ଆର୍ ବହୁତ ଅସୁବିଧାନେ ଚଲୁଛି ଆର ଏନ ଗୋଟେ ଶିକ୍ଷକ ଦେଲେ ଆର ସ୍କୁଲ ମରାମତି ହେଲେ ଠିକ୍ ହେତା ବୋଲିକରି ଆମେ ଭାବୁଛୁ ଗୋଟେ ଆଡ଼େ ମାଷ୍ଟର ନାଇଥିବାର ବେଲ୍କେ ଆର୍ ଗୋଟେ ଆଡ଼େ ସ୍କୁଲର ଭିତ୍ତିଭୂମି ବିଲ୍ ଠିକ୍ ନାଇଁ ନ କେନ କାନ୍ଦ ଫାଟିଛେ ତ ଆର୍ କେନ ଲୁଆ ଛଡ଼ ଦେଖାଗଲାନ ସ୍କୁଲର ଏନ୍ତା ଅବସ୍ଥା ଥିବାର ବେଳେ ପାଠପଢ଼ା କେନ୍ତା ଚାଲୁଥିବାର ଆପଣ ନିଜେ ଜାଣିପାରୁଥିବେ ସ୍କୁଲର ସମସ୍ୟା ବାବଦରେ ବାର ବାର ବିଭାଗୀୟ ଅଧିକାରୀଙ୍କୁ ଜଣେଇଛନ୍ ଗାଁ ଲୋକେ କିନ୍ତୁ ଜିରୋ ଆକ୍ସନ୍ କେବେ ଏଇ ସ୍କୁଲ ଉପରେ ସରକାରଙ୍କ ନଜର ପଡ଼ବା ଆର୍ ଇନ ଶିକ୍ଷକ ନିଯୁକ୍ତି ପାଇବେ ସେଟା ଦେଖବାକେ ବାକି ରହିଲା ଦୀର୍ଘ 3 ମାସ ହେଲା ମୁଁ ଜଣେ ଟିଚର ଶିକ୍ଷା ଦାନ କରୁଅଛି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଦେବାରେ ବ୍ୟାଘାତ ସୃଷ୍ଟି ହେଉଛି ଜଣେ ଟିଚର MDM ଦାୟିତ୍ୱ ଅଫିସ କାର୍ଯ୍ୟ ଶିକ୍ଷାଦାନ କାର୍ଯ୍ୟରେ ବେଶୀ ବ୍ୟସ୍ତ ବିବ୍ରତ ହୋଇ ରହୁଛି ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ କିଭଳି ସେ ଏହି ସ୍କୁଲରେ ଜଣେ ଆଉ ଜଣେ ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ପାଇଁ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଅଛି ଉପାନ୍ତରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ମାଲପଡ଼ାରେ ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା ରାଜ୍ୟ ସରକାର ଶିକ୍ଷାର ଉନ୍ନତି କଥା କହିବା ସାଙ୍ଗକୁ 5G ର ବାହାବା ନେଉଛନ୍ତି ହେଲେ ଉପାନ୍ତ ଅଞ୍ଚଳରେ ଜଣେ ଶିକ୍ଷକରେ ଚାଲୁଛି ପାଠପଢ଼ା ନୂଆପଡ଼ା ଜିଲ୍ଲା ଖଡ଼ିଆରରୁ ଗଣେଶ ରଣା ଅର୍ଗସ ନ୍ୟୁଜ୍